Sit down. Chupchar bhi raso. Mo tammano kore upasthan nebi. Susila Gadva, present miss. Dipa Naik, present miss. Champa Mudali. Sangeeta Jan, present miss. Are ek kon? Champa 5 din hobo school asu nahi? Kon aichi taro? Ke jani chao? मिस सुशीला जानी छी से आज मते कहू थिला सुशीला छिडाइलु सुशीला कोन होई छी तारो से स्कूल काई के आसुनी मिस चंपारो असंत काली बाहा घर से आ स्कूल आसे बनाए हस बंद करो हस छ तुमे माने जानी कि परि चुप रहो छ तुमे जानी छ बाल्य अवस्था रु बाहा हेबा गोटे बेआईन काम बोली हो ठीक अछि ए विषय रे बुझिबा Thank you.
ସମସ୍ତ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଣୟନ କରିଛନ୍ତି। ଆଚ୍ଛା ସୀତା ଦେବୀ, ତୁମେ ପୁରା ତାର ମା, ତୁମେ କିପରି ବୁଝିପାରୁନଛ ଦୁଃଖକୁ? ମା ତ ପିଲାମାନଙ୍କ ଆଖିକୁ ଦେଖି ବୁଝିପାରେ ତା ହୃଦୟର ବେଦନା, ହେଲେ ଆପଣ ବୁଝିଛି, ସବୁ ବୁଝିଛି, ହେଲେ ଆମେ ଆଜି ପରିସ୍ଥିତିରେ ଦୋଷ। ଆପଣମାନେ କିଛି ବୁଝିନାହାନ୍ତି, ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ। ଆପଣମାନେ ଜାଣି ରଖିବା ଉଚିତ, ଝିଅକୁ 18 ବର୍ଷ ଓ ପୁଅକୁ 21 ବର୍ଷ ପୂର୍ବରୁ ବିବାହ ଦେଲେ ଚାଇଲ୍ଡ ମ୍ୟାରେଜ୍ ରେଷ୍ଟ୍ରେନ୍ ଆକ୍ଟ 1921 ଅନୁସାରେ ବାପାଙ୍କୁ ଜେଲ୍ ଏବଂ ଜରିମାନା ଦେବାକୁ ପଡ଼ିବ। ହେଲେ ଦିଦି, ମୁଁ ବରପକ୍ଷ ମୁଁ କେଉଁଥର ଦେବି? ଏ ସମାଜ ଆଗରେ ମୁଣ୍ଡ ଟିକେ ଚାଲିପାରିବି ତ? ମୋ ନାକ ମିଶ ତଳେ ପଡ଼ିଯିବ, ଯଦି ପରଯାତ୍ରୀ ଫେରିଯାଏ ମୋ ଝିଅକୁ ଆଉ କେହି ବାହାରିବି ନାହିଁ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମ୍ଭେମାନେ ସମସ୍ତେ ଆପଣଙ୍କ ସାଥିରେ ଅଛୁ। ହେ ସୁଧୀ ସମାଜ, ଆପଣମାନେ କାହିଁକି ନିରବଦୋଷ ସାଜିଛନ୍ତି? ନିରକ୍ଷର ପିତାମାତାଙ୍କୁ ଶିକ୍ଷା ଦେବା କ'ଣ ଆପଣମାନଙ୍କର କର୍ତ୍ତବ୍ୟ ନୁହେଁ? ଦିଦି, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ବରପକ୍ଷ ସହିତ କଥା ହେବୁ। ହଁ, ଆମେ ଦିଦିଙ୍କ ମତରେ ସହମତ। ଚମ୍ପା, ଆ ମା, ଆ ମୋ ପାଖକୁ ଆ, ତୁ ଜମା ମନ ଦୁଃଖ କର ନା, ତୁ ଏଥର ପାଠ ପଢ଼ିବୁ। Okay, okay.